ଭାରତୀୟ ମଜଦୁର ସଂଘ ଏବଂ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ପାଳନ ଭାରତୀୟ ମଜଦୁର ସଂଘ ସଂଲଗ୍ନ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ଅଗଷ୍ଟ ମାସ ଅଠେଇଶ ତାରିଖକୁ ଅମୃତ ଦେବୀ ବଳିଦାନ ଦିବସକୁ ସାରା ଦେଶରେ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରିଆସୁଛି ଏହି ଅବସରରେ ରାୟଗଡ଼ା ଜିଲ୍ଲା ସମସ୍ତ ବ୍ଲକ୍ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା

ବେଲ ଅଁଳା ଏବଂ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରୋପଣ କରିଥିଲେ ଭାରତୀୟ ମଜଦୁର ସଂଘର ଏଭଳି ଚିନ୍ତାଧାରା ଏବଂ କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥିମାନେ ବେଶ ପ୍ରଶଂସା କରିବା ସହିତ ଦେଶ ଗଠନରେ ଆଗରେ ରହି ଶ୍ରମିକ ମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ସାମାଜିକ କାମକୁ ଆଗରେ ରହି ଯେଉଁ ସବୁ କାର୍ଯ୍ୟକ୍ରମ କରିଆସୁଛନ୍ତି ତାହା ଏକ ଚିରସ୍ମରଣୀୟ ଶ୍ରମିକ ନେତା ଯୋଗେଶ୍ୱର ଦାସ କହିଥିଲେ ପର୍ଯ୍ୟାବରଣ ଦିବସକୁ ଏକ ସାର୍ବଜନୀନ ପର୍ବ ଭାବରେ ପାଳନ କରିବା ସହ ପରିବେଶ ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରିବା ଭାରତୀୟ ମଜଦୁର ସଂଘର ଏକମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଏବଂ ସ୍ୱଚ୍ଛ ନିର୍ମଳ ଓ ପ୍ରଦୂଷଣ ମୁକ୍ତ ବାତାବରଣ ପୃଥିବୀରେ ବାସ କରୁଥିବା ସମସ୍ତ ଜନସମାଜ ପାଇଁ ମୌଳିକ ଅଧିକାର ଓ ଆବଶ୍ୟକତା ରହିଥିବା ବେଳେ ମନୁଷ୍ୟତାର ଅନାବଶ୍ୟକତାକୁ ପୂରଣ କରିବା ପାଇଁ ପରିବେଶକୁ ଶୋଷଣ କରୁଛି ଆଧୁନିକ ସଭ୍ୟତାର ଆବଶ୍ୟକତା ପାଇଁ ଶିଳ୍ପାୟନ ବୃଦ୍ଧି ଓ ଲୋକଙ୍କ ଆବଶ୍ୟକ ସାମଗ୍ରୀ ନିର୍ମାଣ ପାଇଁ କଳକାରଖାନାରୁ ନିର୍ଗତ ଧୂଆଁ ଯାତାୟତ ବ୍ୟବହୃତ ଯାନବାହନର ପ୍ରଦୂଷଣ શીતતાપ નિયત યંત્રપાતિ ઇત્યાદિરુ નિર્ગત વિષાત ક્લોરોફ્લોકાર્બન પે પ્રત્યેક વર્ષ તાપમત્રા વૃદ્ધિ પાછી પરિવેશ કલ્યાણ અસંભવ જીવસતા ભારતીય મજદૂર શ્રમિક કલ્યાણ ચિંતિત સંરક્ષણ આવશ્યકતા પ્રકાશ